ଏହି ଗାଁଟିର ନାମ ଶ୍ରୀରାମପୁର। ଏହି ପିଲାଟିର ନାମ ନଟିଆ। ତାର କାମ ହେଲା ସେ ଭଲ ଖାଇବ ଆଉ ଆଇଁଷ ପ୍ରତି ତାର ଭାରି ଲୋଭ। ପାଠ ପଢ଼ିବା ଘର ପୁରା ଜିରୋ। କାଲି ବାବୁଙ୍କର ପରୀକ୍ଷା ହେଲେ ଆଜି ଆସି ପୋଖରୀ ତୋଟରେ ମାଛ ଧରୁଛି। ଏଇ ଯେଉଁ ସ୍ତ୍ରୀ ଲୋକକୁ ଦେଖୁଛନ୍ତି ଇଏ ହେଉଛି ନଟିଆର ଆଦରଣୀୟ ମା। ସେ ନଟିଆକୁ ଖୋଜି ଆସିଛନ୍ତି। ନଟିଆଟା କୁଆଡ଼େ ଗଲା କନି? ନଟିଆ, ଏଇ ନଟିଆ। ଆରେ ମାଉସୀ ତମେ ଏଠି କ'ଣ କରୁଛ? ଆରେ ଆକାଶ ତୁ ତ ଏଠି, ନଟିଆ କାହିଁ? ଆରେ ମାଉସୀ ମୁଁ ବି ନଟିଆକୁ ଖୋଜୁଛି। ନଟିଆ ବୋଧ ହୁଏ ସେ ପୋଖରୀ ତୋଟରେ ମାଛ ଧରିବାକୁ ଯାଇଛି। ହଉ ହଉ ବାପା ଟିକେ ଚାଲିଲୁ ତା ପାଖକୁ ଟିକେ ଯିବା। ହଉ ମାଉସୀ ଚାଲ ଯିବା। ଆରେ ମାଉସୀ ହେଇ ପରା ହେଇ ନଟିଆ ଏଇଠି ମାଛ ଧରୁଛି। ଆରେ ପୁଅ ତୁ ଏଇଠି ବସି ମାଛ ଧରୁଛୁ? ବାପା କେତେ ଖୋଜିଲେଣି କହିଲୁ, କାଲି ପରା ତ ପରୀକ୍ଷା, ତୁ ଏଠି କ'ଣ କରୁଛୁ? ହଉ ବୋଉ ତୁ ଯା, ମୁଁ ଆକାଶ ସାଙ୍ଗରେ ଯାଉଛି। ଆରେ ନଟିଆ ତୁ ସେତିକି ମାଛ ଧର, ଆମେ ପରା ଆହୁରି ଟ୍ୟୁସନ ଯିବା ଖାଇସାରିକି। ଶୀଘ୍ର ଚାଲ। ହଉ ହଉ ଚାଲ। ହେଲେ ବୋଉ ଖାଇବା ହେଲାନି ନା ନାହିଁ? ମୁଁ ବା ଟ୍ୟୁସନ ଯିବି, ଶୀଘ୍ର ବାହାରେ। ହଉ ହଉ ଆସେ ଖାଇବୁ। ଆରେ ହୀରାମଣି তুমি কোন করছো কইল? নটিয়াକୁ ଏତେ ଗୁଡ଼ାଏ ଖାଇବା କାହିଁକି ଦେଇଛ? ଦେଖୁଛ ତ ସେ କେତେ ମୋଟା ହେଇଗଲାଣି। ମୋ ପରୀକ୍ଷା ହେଲା ବେଳକୁ ସେ ତ ଚାଲି ପାରିବନି। ତୁମେ ଜାଣିଲ ବାପା ମତେ ସବୁବେଳେ ମୋଟା ମୋଟା କହି ଚିଡ଼ଉଛ। କେଦିନ ରାଗିକି ଘର ଛାଡ଼ି ପଳେଇଥିବି ମତେ ସବୁବେଳେ ମୋଟା କହିବା ଛାଡ଼ିଯିବ ଜାଣିଛ। ଆରେ ପୁଅ ସେମିତି କ'ଣ ସବୁ କୁହନ୍ତି? ଓହୋ ହୀରାମଣି ସେ ଯଦି ଘର ଛାଡ଼ି ଯିବାକୁ ଚାହୁଁଛି ଯାଉ, ଆମର ତ 2 ବେଳା ଖାଇବା ବଞ୍ଚିଯିବ। ଆରେ ନଟିଆ ତୋ ବାପା କଥା ଜମା ଧନା ମ, ତୁ ଆମର ଖାଇଲୁ। ନାଇଁ ବୋଉ ନାଇଁ, ମୁଁ ଆଉ ଏତେ ଇନସଲ୍ଟ ମୁଁ ସହିପାରିବିନି। ମୁଁ ଯାଉଛି ଏବେ ଘର ଛାଡ଼ିକି, ଆଉ କେବେ ବି ଘରକୁ ଆସିବିନି। ନଟିଆ ଏ ନଟିଆ ମୋ କଥା ଟିକେ ଶୁଣ ବାପା, ତୁ ଯା ନା ରେ ପୁଅ, ଟିକେ ଶୁଣ ମୋ କଥା। ଆରେ ତାକୁ ଟିକେ ଅଟକା, ନଟିଆ ପରା ଘର ଛାଡ଼ି ଚାଲି ଯାଉଛି। ନଟିଆ ଏ ନଟିଆ ମୋ କଥା ଟିକେ ଶୁଣ ଧନ, ତୁ କ'ଣ ମତେ ସତରେ ଛାଡ଼ି ଚାଲିଯିବୁ? ମୁଁ ତୋ ବିନା କେମିତି ବଞ୍ଚିବି ରେ? ମତେ କିଏ ବୋଉ ଡାକିବ, ମୋ ହାତରେ କିଏ ଖାଇବ ରେ ଧନ? ହ୍ୟାଲୋ ବୋଉ ତୁ କ'ଣ ଭାବୁଛୁ ମୁଁ ସତରେ ଘର ଛାଡ଼ି ଚାଲିଯିବି? ହାସ୍ ମୁଁ ଜମାରୁ ଘର ଛାଡ଼ି ଯିବିନି। ମୁଁ ଖାଲି ବାପାଙ୍କୁ ଡରିବା ପାଇଁ ଏମିତି କହୁଥିଲି। ଆଉ ହଉ ବୋଉ ମୋର ଲେଟ୍ ହେଲାଣି, ମୁଁ ସ୍କୁଲକୁ ଯାଉଛି ହେଲା। ଆରେ ଆକାଶ ତୁ ଜାଣିଛୁ ପରୀକ୍ଷାରେ କ'ଣ ଲେଖିବା ବୋଲି ମୁଁ କିଛି ଜାଣିପାରୁନି। ମୁଁ ତ କିଛି ପାଠ ପଢ଼ିନି। ଆରେ ତମେ କିଏ ମତେ ନେଇଯାଉଛ? ମତେ ଛାଡ଼ ମତେ ଛାଡ଼। ଆରେ ଏମାନେ କିଏ ମୋ ସାଙ୍ଗକୁ ନେଇଗଲେ ଉଠେଇକି? ଆରେ ନଟିଆ ଏ ନଟିଆ ନଟିଆ, ଆରେ ନଟିଆ ମୁଁ ଯାଉଛି ଏ କଥା ମଉସା ମାଉସୀଙ୍କୁ କହିଦେବି। ଆରେ ତମେ ମାନେ କିଏ ମତେ ଏଠିକି ଉଠେଇ ଆଣିଛ? ମତେ ଶୀଘ୍ର ନିଅ ଆମ ଘର ଛାଡ଼, ମୋର ଆଜି ପରୀକ୍ଷା, ମୁଁ ପରୀକ୍ଷା ଦେବା ପାଇଁ ଯାଉଥିଲି। ଶୀଘ୍ର ମତେ ଛାଡ଼। ଏ ପିଲା କାହିଁକି ପାଟି କରୁଛୁ? ପୁରା ଧୀରେ କି ବସ, ତୁ ଯାହା ଚାହିଁବୁ ତତେ ସେ ଖାଇବା ପାଇଁ ଦିଆଯିବ। ମାଉସୀ ଏ ମାଉସୀ କୁଆଡ଼େ ଗଲ? ମାଉସୀ ଏ ମାଉସୀ। ଆରେ ଆକାଶ କ'ଣ ହେଲା? ତୁ ଏମିତି କାଇଁ ପାଟି କରୁଛୁ? ତୁ ପରା ସ୍କୁଲ ଯାଇଥିଲୁ ନଟିଆ ସାଙ୍ଗରେ। ହଁ ମାଉସୀ ଭାରି ଅସୁବିଧା ହେଇଯାଇଛି। ଆମେ ଯିବା ରାସ୍ତାରେ ସ୍କୁଲକୁ 2 ଜଣ ଲୋକ ଆସି ନଟିଆକୁ ଉଠେଇ ନେଇ ଯାଇଛନ୍ତି। କ'ଣ ହେଲା? ତୁ ଇଏ କ'ଣ କହୁଛୁ ବାପା? ଆରେ ଆକାଶ ତୁ ଇଏ କ'ଣ କହୁଛୁ? ଆମ ନଟିଆକୁ କିଏ ଉଠେଇ ନେଲା? ହେ ଭଗବାନ! ଆରେ ଆକାଶ ତୁ କହିପାରିବୁ ନଟିଆକୁ ସେମାନେ କୋଉ ଜାଗାକୁ ନେଇଛନ୍ତି? ହଁ ଅଙ୍କଲ ସେମାନେ ନଟିଆକୁ ସେ ଜଙ୍ଗଲ ଆଡ଼କୁ ନେଉଥିବାର ମୁଁ ଦେଖିଛି। ଆରେ ହୀରାମଣି ବ୍ୟସ୍ତ ହୁଅନି, ଆମ ପୁଅର କିଛି ହବନି। ଆପଣଙ୍କୁ ଗୋଡ଼ ତଳେ ପଡ଼ୁଛି, ମତେ ଟିକେ ଦୟାକରି ଛାଡ଼ି ଦିଅନ୍ତୁ। ମୋ ବାପା ବୋଉ ମତେ ଭାରି ଖୋଜୁଥିବେ। ଏ ପିଲା ତତେ କହିଲି ପୁରା ଚୁପ୍ କି ବସ। ओम ह्रीं क्रीं चामुंडा स्वाहा, ओम ह्रीं क्रीं चामुंडा स्वाहा। गुरुदेव हमसे पिलाटाକୁ ଉଠେଇକି ନେଇ ଆସିଛୁ, ଏବେ କ'ଣ କରିବା କୁହନ୍ତୁ? ଏବେ ସମୟ ହେଇଗଲାଣି, ପିଲାକୁ ବଳି ପାଖକୁ ନେଇ ଚାଲ ଶୀଘ୍ର। ଆରେ ଆପଣମାନେ କିଏ? ଆପଣମାନେ କାହିଁକି ମତେ ବଳି ଦେବାକୁ ଚାହୁଁଛନ୍ତି? ଦୟାକରି ମତେ ଛାଡ଼ି ଦିଅନ୍ତୁ, ମୋ ବାପା ବୋଉ ମତେ ଖୋଜୁଥିବେ। ଆରେ ତାକୁ ନେଇକି ଶୀଘ୍ର ଯା। ମତେ ଛାଡ଼ି ଦିଅ। ଆରେ ତୁ ମଲେ ସିନା ଆମେମାନେ ବଞ୍ଚିବୁ, ତୁ ଶୀଘ୍ର ମରିବା ଦରକାର। ଆରେ ଭାଇମାନେ ଦେଖ ଆମ ନଟିଆକୁ ସେମାନେ ବଳି ଦଉଛନ୍ତି। ନଟିଆ ନଟିଆ ରେ ମୋ ପୁଅ, ତାକୁ କେହି ଅଟକାଅ, ସେମାନେ ମୋ ପୁଅକୁ ମାରିଦେବେ, ଅଟକାଅ କେହି। ଆରେ ଗୁରୁଦେବ କିଛି କରନ୍ତୁ, ଗାଁ ଲୋକମାନେ ଯେତେ ଜୋରେ ରାଗିଛନ୍ତି ଆମକୁ ଆସିକି ମାରିଦେବେ, ଟିକେ ଦୟା କରନ୍ତୁ ଗୁରୁଦେବ। ନଟିଆ ମୋ ପୁଅ। ବୋଉ ତୁ ଆସିଛୁ? ନଟିଆ ତୋର କିଛି ହେଇନି ତ ରେ ବାପା? ଆପଣମାନେ କୋଉ ଅନ୍ଧବିଶ୍ୱାସରେ ରହୁଛନ୍ତି? ନରବଳି ଏଟା ଗୋଟେ ଅନ୍ଧବିଶ୍ୱାସ ପ୍ରଥା। ଆପଣ ଆଜିକା ଯୁଗର ଲୋକ ହିଁ ଏଭଳି ପ୍ରଥାକୁ ମାନୁଛନ୍ତି? ଆରେ ଭାଇମାନେ ଚାହିଁଛ କ'ଣ ସେମାନଙ୍କୁ ମାର? ନାଇଁ ନାଇଁ ସେମାନଙ୍କୁ ମାରନି, ପୋଲିସ ଆସୁଛି ସେମାନଙ୍କର ବିଚାର କରିବ। ଆରେ ଭାଇମାନେ ନରବଳି ଏକ ଅନ୍ଧବିଶ୍ୱାସ ପ୍ରଥା, ଭୁଲ ପ୍ରଥା। ଏ ପ୍ରଥାକୁ ଜମାରୁ ବିଶ୍ୱାସ କରନ୍ତୁ ନାହିଁ। ମୋ ଗପଟି ଆପଣଙ୍କୁ ଭଲ ଲାଗିଛି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।